କ'ଣ ହେଲା ହେମ, ଭାରି ଚିନ୍ତାରେ ଥିଲା ଭଳିଆ ଜଣାପଡ଼ୁଛୁ। କ'ଣ କହିବି ସବିତା, ମୋ ବୋଉ ପାଇଁ ତ ମୁଁ ଭାରି ଚିନ୍ତାରେ ଅଛି। ଏଇ 3 ମାସ ହେଲା ତ ତୋ ପୁଅ ବାହାଘର କରିଛୁ, ପୁଣି ଏମିତି କ'ଣ ହେଲା ଯେ ତୁ ଚିନ୍ତାରେ ପଡ଼ିଯାଉଛୁ? ଦେଖ ସବିତା, ମୁଁ ଯେତେବେଳେ ବାହା ହେଇକି ଆସିଲି, ମୋ ଶାଶୁ ମୋତେ 5ଟାରେ ଉଠେଇ ଦେଉଥିଲା। କହୁଥିଲା ଯେ 7ଟାରେ ତାକୁ ଜଳଖିଆ ଦରକାର ଅଛି ବୋଲି। ହେଲେ ଏଇ ମହାରାଣୀ, ଇଏ ତ 7ଟାରେ ହିଁ ଉଠୁଛି। ତୋର ଏମିତି କ'ଣ 7ଟାରେ ଅଫିସ୍ ଯିବାର ଅଛି କି? ବୋଉଟା ଏବେ ନୂଆ ନୂଆ ବାହା ହେଇଛି, ଧୀରେ ଧୀରେ ଦେଖିବୁ ସବୁ ଘର ସମ୍ଭାଳି ନେବ। ସିଏ କ'ଣ ସମ୍ଭାଳିବ? 2 ଘଣ୍ଟା ତ ତାକୁ ରୋଷେଇ କରିବାରେ ଲାଗିଯାଉଛି। ତାହେଲେ ବୋଉକୁ ଟିକେ ରୋଷେଇରେ ସାହାଯ୍ୟ କରିନେ। ଆରେ, ପୁଅର ବାହାଘର କ'ଣ ମୁଁ ଏଇଥିପାଇଁ କରିଛି ଯେ ମୁଁ ଏବେ ବି ଘର କାମ କରିବି ବୋଲି? ଦେଖେ, ମୋ ପୁଅ ବାହାଘରକୁ 10 ବର୍ଷ ହେଇଗଲାଣି। ଆମେ ଶାଶୁ ବୋହୂ ଘର ସବୁ କାମ ମିଳିମିଶି କରୁଛୁ। ଆମେ ଶାଶୁ ବୋହୂ କେତେ ଖୁସିରେ ଅଛୁ। ହେଲେ ତୁ ତୁ ତ ବିନା କାରଣରେ ବୋଉକୁ ସକାଳୁ ଉଠେଇ ଦେଉଛୁ, ବସିକି ରହି ସବୁ କାମ ତାକୁ ବତଉଛୁ। ତାକୁ ତ କୋଉଥିରେ ତୁ ସାହାଯ୍ୟ କରୁନୁ। ତାକୁ ସେଇଥିରେ ପୁଣି କହୁ ସକାଳୁ ଜଲ୍ଦି ଉଠି ମୋତେ ରୋଷେଇ କରିକି ଦେବୁ। ଯଦି ତୁ ସେମିତି କରିବୁ ନା, ତୁ ଆଗକୁ ବିଲକୁଲ ଖୁସିରେ ରହିପାରିବୁନି। ହଁ ସବିତା, ତୁ ଠିକ୍ କହୁଛୁ। ଆଜିଠୁ ମୁଁ ସେଇଆ ହିଁ କରିବି। ଆଜିଠୁ ମୁଁ ବି ଦେଖିବୁ ଭଲ ଶାଶୁ ହେବି।